ଜୟ ଜଗନ୍ନାଥ ବନ୍ଧୁଗଣ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଭାରତ ଏବଂ ବାଂଲାଦେଶ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳ ସରିଛି। ବନ୍ଧୁଗଣ, ଆପଣମାନେ ଯଦି ପ୍ରଥମ ଥର ଆମ ଭିଡ଼ିଓଟିକୁ ଦେଖୁଥାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ କ୍ରିକେଟ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭାରତ ପ୍ରଥମେ ବ୍ୟାଟିଂ କରି ପ୍ରଥମ ପାଳିରେ 376 ରନ୍ କରିଥିଲା। ଏହାପରେ ବାଂଲାଦେଶ ପ୍ରଥମ ପାଳିରେ 149 ରନ୍ କରିଥିଲା। ଏହାପରେ ଭାରତ ଦଳ ଦ୍ୱିତୀୟ ପାଳିରେ 4ଟି ୱିକେଟ୍ ହରାଇ 287 ରନ୍ କରି ପାଳି ଡିକ୍ଲେୟାର କରିଥିଲା। ଏହି ଦ୍ୱିତୀୟ ପାଳିରେ ଭାରତ ଦଳର ଖେଳାଳି ଶୁଭମନ ଗିଲ୍ ଏବଂ ରିଷଭ ପନ୍ତଙ୍କ ଦମଦାର ବ୍ୟାଟିଂ ଦେଖିବାକୁ ମିଳିଥିଲା। ରିଷଭ ପନ୍ତ 109 ରନ୍ କରି ଆଉଟ୍ ହୋଇଯାଇଥିଲେ, କିନ୍ତୁ ଗିଲ୍ ଅପରାଜିତ 119 ରନ୍ କରିଥିଲେ। ଦଳ 287 ରନ୍ କରି ବାଂଲାଦେଶକୁ ଖେଳିବାକୁ ଛାଡ଼ିଥିଲା। ବାଂଲାଦେଶ ତା'ର ଦ୍ୱିତୀୟ ପାଳିରେ ଭାରତ ଦେଇଥିବା 515 ରନ୍କୁ ପିଛା କରିବା ଆରମ୍ଭ କରିଥିଲା। ବାଂଲାଦେଶ ଦଳ ପକ୍ଷରୁ ଦଳର ଅଧିନାୟକ ସାଣ୍ଟୋ ଶତକୀୟ ପାଳି ଖେଳିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ସାଣ୍ଟୋ 82 ରନ୍ କରି ଆଉଟ୍ ହୋଇଯାଇଥିଲେ। ବାଂଲାଦେଶ ଦଳ ସମସ୍ତ ୱିକେଟ୍ ହରାଇ 234 ରନ୍ କରିଥିଲା। ଭାରତ ଦଳର ବୋଲର ରବିଚନ୍ଦ୍ରନ ଅଶ୍ୱିନ ଘାତକପୂର୍ଣ୍ଣ ବୋଲିଂ କରିଥିଲେ, ଯାହାଫଳରେ ବାଂଲାଦେଶ ଦଳର ଖେଳାଳିମାନେ 515 ରନ୍ର ପିଛା କରିପାରି ନଥିଲେ। ଅଶ୍ୱିନ ଦ୍ୱିତୀୟ ପାଳିରେ 6ଟି ୱିକେଟ୍ ନେଇଥିଲେ। ତାଙ୍କ ସହିତ ରବୀନ୍ଦ୍ର ଜାଡେଜା 3ଟି ୱିକେଟ୍ ନେଇଥିଲେ, ଯାହାଫଳରେ ଭାରତ ଦଳ 280 ରନ୍ରେ ବାଂଲାଦେଶକୁ ପରାସ୍ତ କରି ପ୍ରଥମ ଟେଷ୍ଟ ମ୍ୟାଚ୍ରେ ବିଜୟ ଲାଭ କରିଛି।